मेघଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି ଭକ୍ତନି ହୁରାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର ସିଏ ମୋ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ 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 ଜଗତରେ ପାଇବୁନି ଏମିତି ଠାକୁରଟିଏ ଭଗତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ ଭଗତିରେ ଦେଲେ ତାକୁ ରାନ୍ଧିକି କାଣିଛେ ଖୁଦ ସେଇ ଖୁଦ ହେଇଯାଏ ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ ଅନ୍ୟକୁ ଯେ ରଖେ ତାକୁ